আজি ভলি দিনর বেশ মহত্ব বহন করছি যে কথা মু আরম্ভরু হি কহুতিলি কি সে হেউচন্তি ওড়িয়া সাহিত্যর মূলদুয়া সে পকাইতিলে এবং সে হেউচন্তি প্রথম গাল্পিক অনেক উপন্যাস মধ্যে সে লিখিছন্তি প্রকৃতিরে আজি দিনর কোন মহত্ব রহুচি এবং আকুনি আজি দিন তমাম কোন সব কার্যক্রম রহুচি সে সম্পর্কে অধিক আলোচনা করিবা রাজকিশোর বেহেরা বর্তমান আমার সহ সিধাসলক জোড়ি হেউচন্তি বালেশ্বরু রাজকিশোর আজি হেউচি ফকির মোহন সেনাপতিঙ্কর জন্ম জয়ন্তী এবং সংক্রান্তি পুরুষ মধ্যে তাঙ্কু কুহাযায় আজি ভলি দিনরে ଏଠାରେ କିଭଳି ଆଜି କାର୍ଯ୍ୟକ୍ରମ ରହୁଛି କିଭଳି ତାଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି ଦେଖନ୍ତୁ ଯାହା ଆପଣ କହୁଥିଲେ ଯେଉଁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଉଥିଲା ଫକୀରମୋହନ ସେନାପତିଙ୍କୁ ସେ କେବଳ ଯେ ସାହିତ୍ୟ କ୍ଷେତ୍ରରେ ତାଙ୍କର ସାଧନା ଥିଲା ସେ କଥା ନୁହେଁ ନାରୀ ଶିକ୍ଷା ପାଇଁ ମଧ୍ୟ ସେତେବେଳେ ସେ ସଂଗ୍ରାମ ଆରମ୍ଭ କରିଥିଲେ ରେବତୀ ଲେଖିଥିଲେ ସମାଜରେ ଦାୟିତ୍ୱବୋଧତା ପାଇଁ ସେ ସେତେବେଳେ ଲେଖିଥିଲେ ମାମୁଁ ଲେଖିଥିଲେ ଡାକ ମୁନ୍ସି ଲେଖିଥିଲେ ସେହିଭଳି ଛଅ ମାଣ ଆଠ ଗୁଣ୍ଠୁ କଥାକୁ ମଧ୍ୟ ସେ ସାମ୍ନାକୁ ଆଣିଥିଲେ ଆପଣ ଦେଖନ୍ତୁ ସେଇଠି ତାଙ୍କର ଯେଉଁ ଜନ୍ମପୀଠ ତାଙ୍କର ଯେଉଁ ସାଧନାର ପୀଠ ଯେଉଁ ରହିଛି ଶାନ୍ତିକାନନରେ ରହିଛି ସେ ଶାନ୍ତିକାନନରେ ଆଜି ଦେଖନ୍ତୁ କେମିତି ହେବେ ଯେଉଁ ପାରମ୍ପରିକ ଉତ୍ସବ ଯାହା କୁହାଯାଏ ମଇ ପୂଜା ସେ ମଇ ପୂଜା ପାଇଁ ପ୍ରସ୍ତୁତି ଚାଲିଛି ମୋ ସହିତ ସାହିତ୍ୟ ପରିଷଦର ସଭାପତି ଅଛନ୍ତି ମୁଁ କଥା ହେବା ପାଇଁ ଚାହିଁବି ଯେ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେନାପତିଙ୍କର ଜନ୍ମ ଜୟନ୍ତୀ ପାଇଁ ଆଜି ଆମର କଥା ସମ୍ରାଟ ଫକୀରମୋହନଙ୍କର 179ତମ ଜନ୍ମଦିବସ ଏବଂ ଜନ୍ମ ଜୟନ୍ତୀ ପାଇଁ ଫକୀରମୋହନ ସାହିତ୍ୟ ପରିଷଦ 74 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରିଆସୁଛି ଜୟନ୍ତୀ ଉତ୍ସବ ଏବଂ ସାରା ଓଡ଼ିଶାର ସାହିତ୍ୟିକମାନେ ବୁଦ୍ଧିଜୀବୀମାନେ ଏବଂ ସଂସ୍କୃତି ପୁରୁଷମାନେ ଏଠାରେ ସମବେତ ହୁଅନ୍ତି ଆଉ ଆଜି ଦିନ 10ଟାରୁ ପତାକା ଉତ୍ତୋଳନ କରିବେ ମାନନୀୟ ଜିଲ୍ଲାପାଳ ମହୋଦୟ ଏବଂ ଏ ଜିଲ୍ଲାପାଳ ମହୋଦୟ ପତାକା ଉତ୍ତୋଳନ ପରେ ସିଏ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହି କାର୍ଯ୍ୟକ୍ରମରେ ବିଶେଷ କରିକି ସମ୍ବର୍ଦ୍ଧନା ସଭା ହେବ ଆମେ 19ଟି ବିଷୟରେ ସମ୍ବର୍ଦ୍ଧିତ କରିବୁ ଓଡ଼ିଶାର ବହୁ ପ୍ରାନ୍ତରରୁ ଆସିଥିବା ସାହିତ୍ୟିକମାନଙ୍କୁ ଏବଂ ତା ପରେ ପରେ ଆମର କାର୍ଯ୍ୟକ୍ରମ ଅଛି କବିତା ପାଠୋତ୍ସବ ଏବଂ ପରେ ପରେ ଗୋଟିଏ ନାଟକ ମଧ୍ୟ ଏଠାରେ ମଞ୍ଚସ୍ଥ କରାଯିବ ଆସନ୍ତାକାଲି ମଧ୍ୟ ପତାକା ଅବତରଣ ଉତ୍ସବ ହେବ ଏବଂ ମାନନୀୟ ଅତିରିକ୍ତ ଜିଲ୍ଲାପାଳ ସିଏ ଏଠାରେ ମୁଖ୍ୟ ଅତିଥି ଭାବରେ ପତାକା ଅବତରଣ କରିବେ ପତାକା ଅବତରଣ କରିବେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ମୁଁ ଜାଣିବା ପାଇଁ ଚାହିଁବି ଏ ଯେଉଁ ସାଜସଜ୍ଜା ରହିଛି ଏ ସାଜସଜ୍ଜା କ'ଣ ମୁଁ ଦେଖିଲା ପରେ ଜଣାପଡ଼ୁଛି ଗୋଟେ ନୂଆ ପ୍ରକାରର କ'ଣ ଗୋଟେ ହେଉଛି କ'ଣ ଏଇ କାହିଁକି କରାଯାଏ ପାରମ୍ପରିକ ଜିନିଷ ଯେମିତି ମକର ସଂକ୍ରାନ୍ତିରେ ଗାଁମାନଙ୍କରେ ଖଳା ଯେଉଁ ଥାଏ ଖଳାରେ ମହି ପୂଜା ହୁଏ ଆଜିକାଲି ତ ଟାଉନ୍ରେ ସେସବୁ ଦେଖିବାକୁ ମିଳୁନି ତ ଆମେ ଗୋଟେ ଚେଷ୍ଟା କଲୁ ଯେ ଏଠି ତ ଖଳା ନାହିଁ ଫିର୍ ବି ଆମେ ସେ ଗାଁର ମାହୋଲଟା କ୍ରିଏଟ୍ କରିବା ପାଇଁ ଏଠି ଚେଷ୍ଟା କରୁଛୁ ମହି ପୂଜା ଯେମିତି ଗାଁରେ କଠା ଥାଏ ମାଣ ଥାଏ କୁଲା ଥାଏ ଆଉ ତା ସହିତ ଆମେ କଳସ ବସେଇ ପୂଜା ଷ୍ଟାର୍ଟ କରିଛୁ ତା ସହିତ 5 ପ୍ରକାର ଶସ୍ୟ ରହୁଛି ତାପରେ ଆମେ ଏବେ ମକର ପାଇଁ ମକର ଚୁଡ଼ା ଚାଉଳ ଆଉ ଜଳଖିଆ ମକର ପର୍ବରେ ଦେଖିବେ ଇଏ ହେଉଛି ଏକ ସ୍ୱତନ୍ତ୍ର ପୂଜା ଯେଉଁ ପୂଜାରେ ବର୍ତ୍ତମାନ ଯେଉଁ ପାରମ୍ପରିକ ପୂଜା କରାଯାଉଛି ଇଏ ହେଉଛି ମଇ ପୂଜା ଯେମିତି ଭାବେ ଶସ୍ୟ ପୂଜା କରାଯାଏ ମଇଦାଣ୍ଡି ପୂଜା କରାଯାଏ ପତୁଳି ପକାଇବା ପାଇଁ ଚାଷୀ ତାର ଚାଷ ଅମଳ କରିବା ପାଇଁ ଇଏ ହେଉଛି ପ୍ରଥମ ପୂଜା ନିହାତି ରାଜକିଶୋର ବେଶ ନିଆରା ଚିତ୍ର ଆପଣ ଦେଖୁଥିଲେ ଏବଂ ଆଜି ଦିନରେ କ'ଣ ରହୁଛି କାର୍ଯ୍ୟକ୍ରମ ସେ ବାବଦରେ ମଧ୍ୟ ଜଣାଉଥିଲେ ରାଜକିଶୋର ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ ରାଜକିଶୋରଙ୍କ ସହିତ ଆଲୋଚନା କରିଥିଲେ ଆଜି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜନ୍ମ ଜୟନ୍ତୀ ସାରା ଓଡ଼ିଶା ଆଜି ଜୟନ୍ତୀ ପାଳୁଛି